ବୋଉ ବୋଉ ଝିଅ ବୋଉ ତୁ କଣ ଆଜି ହଠାତ୍ କିଛି ନ କହି ପଳେଇ ଆସିଲା? ମୁଁ କଣ ଶୁଣିଲି ଭାଇ ଜମି ବିକ୍ରି କରୁଛି। ହଁ, ତାର ଏବେ ପଇସା ବହୁତ ଜରୁରୀ ଅଛି ତ ସେଥିପାଇଁ। କାଇଁ ମୋର କଣ ଏ ଘରର କିଛି ଅଧିକାର ନାହିଁ? ମୁଁ ବି ଏ ଘରର ଝିଅ, ମତେ ବି ଭାଗ ଦରକାର। ହଁ ଠିକ କଥା, ଏ ଘରର ଯାହା ସବୁ ଭାଗ ହବ ସବୁ ସମାନ ହବ। ହଉ, ତୋ ପାଠ ପଢାରେ ଯେତିକି ଯାହା ଖର୍ଚ୍ଚ ହେଇଥିଲା ତୋ ଭାଇ ଖର୍ଚ୍ଚ କରିଛି, ସେଗୁଡା ତୋ ଭାଇକି ଦେଇଦବୁ। ଆଉ କଲେଜ ଯିବା ପାଇଁ ଯୋଉ ତୋର ଅସୁବିଧା ହଉଥିଲା ସେଥିପାଇଁ ତୋ ଭାଇ ସ୍କୁଟି ଟା ଆଣି ଦେଇଥିଲା, ସେଇ ସ୍କୁଟି ଖର୍ଚ୍ଚ ବି ତୋ ଭାଇକି ଦେଇଦବୁ। ଆଉ ତୋ ବାହାଘରରେ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଟାକୁ ବି ତୋ ଭାଇକି ଦେଇଦବୁ। ଆଉ ତୋ ପୁଅ ହେଲା ବୋଲି ସୁନା ଚେନ୍ ଆଉ ତୋ ବନ୍ଧୁବାନ୍ଧବଙ୍କୁ ଖର୍ଚ୍ଚ ସେ ସବୁ ବି ତୋ ଭାଇକି ଦେଇଦବୁ ହେଲା। ବୋଉ କଣ ହେଲା? ଆଲୋ ହୁଣ୍ଡି, ତତେ ଏତେ ବଡ ଘର ବର ମିଳିଲା ପରେ ବି ଏ ସାମାନ୍ୟ ଜମି ପାଇଁ ଭାଗ ମାଗିବା ପାଇଁ ଦୌଡି ପଳେଇ ଆସିଲୁ? ଦେଖ, ଗୋଟେ ଝିଅ ବାହା ସାରିଲା ପରେ ତାର ଘର ଉପରେ କୌଣସି ଅଧିକାର ନଥାଏ। ଯା, ମା ଆଖି ଆଗରେ ଚାଲି ଯା।